କୋଭିଡ୍ ମହାମାରୀ ଆମ ପିଲାମାନଙ୍କୁ ବହୁଳ ଭାବରେ ପ୍ରଭାବିତ କରିଛି। ବିଦ୍ୟାଳୟଗୁଡ଼ିକ ବନ୍ଦ ହେବା ଫଳରେ ପିଲାଙ୍କ ପାଠପଢ଼ା ବ୍ୟାହତ ହେବା ସହିତ ଦୀର୍ଘ ଦିନ ଧରି ଘରେ ଆବଦ୍ଧ ହୋଇ ରହିବାକୁ ପଡ଼ିଥିବାରୁ ଏହା ସେମାନଙ୍କର ମାନସିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିଛି। ଘରର ଆୟ ପ୍ରଭାବିତ ହେବାରୁ ମଧ୍ୟ ଏହାର ପ୍ରଭାବ ପିଲାଙ୍କ ଉପରେ ପଡ଼ିଛି। କୋଭିଡ୍ ପରବର୍ତ୍ତୀ ସ୍ଥିତିରେ ପିଲାଙ୍କ ଅବସ୍ଥାର ଅନୁଧ୍ୟାନ ପାଇଁ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗ ଆସନ୍ତା 20 ତାରିଖଠାରୁ ରାଜ୍ୟସ୍ତରୀୟ ଶିଶୁ ସମ୍ପର୍କ ଯାତ୍ରା ଆରମ୍ଭ କରିବେ। ଆକ୍ସନ୍ ଏଡ୍ ଓ ଚାଇଲ୍ଡ ଫଣ୍ଡ ଇଣ୍ଡିଆର ସହଯୋଗରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପୁରୀଠାରେ ଉଦ୍ଘାଟିତ ହେବା ସହ ପରବର୍ତ୍ତୀ ଦିନମାନଙ୍କରେ ଡେଲାଙ୍ଗ, କଣାସ ଓ ପିପିଲିଠାରେ ଅଭିଯୋଗ ଶୁଣାଣି ଆୟୋଜିତ ହେବ। ଏଭଳି ସ୍ଥିତିରେ ପିଲାଙ୍କ ସହ ଯୋଡ଼ି ହେବା ସହ ସେମାନଙ୍କୁ ଆବଶ୍ୟକ ମୁତାବକ ସହାୟତା ପହଞ୍ଚାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏହି ଅଭିଯାନ ଦ୍ୱାରା ପିଲାଙ୍କ ଅଧିକାର ସୁରକ୍ଷାକୁ ବଳ ମିଳିବ। ଏହାଦ୍ୱାରା ପିଲାଙ୍କ ଆତ୍ମବିଶ୍ୱାସ ବଢ଼ିବ ଓ ସେମାନଙ୍କ ପାଖକୁ ଆବଶ୍ୟକୀୟ ସାଧନ ପହଞ୍ଚିପାରିବ। ଜାନୁଆରୀ 20 ତାରିଖରେ ଏହି ଶିଶୁ ସମ୍ପର୍କ କାର୍ଯ୍ୟକ୍ରମ ଉଦ୍ଘାଟିତ ହେବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନୀୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମ୍ମାନୀୟ ପୁରୀ ଲୋକସଭା ସାଂସଦ ଶ୍ରୀ ପିନାକୀ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶା ମାନବ ଅଧିକାର କମିଶନର ସଭ୍ୟ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ବିଶିଷ୍ଟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ମାନ୍ୟବର ଶ୍ରୀଯୁକ୍ତ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ଓ ଡକ୍ଟର କନବାର ବିଶାଲ ସିଂହ, ପୁରୀ ଆରକ୍ଷୀ ଅଧୀକ୍ଷକ ସମ୍ମାନୀୟ ଅତିଥି ଭାବେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଡିସିପିଓ, ଡିଏସ୍ଡବ୍ଲ୍ୟୁଓ, ସିଡବ୍ଲ୍ୟୁସି, ଜେଜେବି, ଏସ୍ଜେପିୟୁ, ଡିଏଲ୍ଏସ୍ଏ, ଡିଏଲ୍ଓ, ଡିପିଓ, ସିସିଏଲ୍ଏସ୍ ଏବଂ ପ୍ରତିଷ୍ଠିତ ଏନ୍ଜିଓ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ଶିଶୁ ବିଜେତାମାନଙ୍କୁ ପୁରସ୍କୃତ କରାଯିବ। ସମ୍ପୃକ୍ତ ଅଧିକାରୀଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏହା ସହିତ ରାତିରେ ବାସହୀନ ଶିଶୁଙ୍କ ଅବସ୍ଥା ଅନୁଧ୍ୟାନ କରାଯିବ। ଏହି ସମସ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଅଧ୍ୟକ୍ଷତା କରିବେ ଓ କମିଶନର ମାନ୍ୟବର ସଦସ୍ୟା ବିଦ୍ୟା ଶାଶ୍ୱତୀ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖି ଧନ୍ୟବାଦ ଅର୍ପଣ କରିବେ। 21 ତାରିଖରେ ଡେଲାଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଅଭିଯୋଗ ଶୁଣାଣି କରାଯିବା ସହ ପୋଲିସ ଷ୍ଟେସନ, ଛତୁଆ ପ୍ରସ୍ତୁତି କେନ୍ଦ୍ର ପ୍ରଦର୍ଶନ କରାଯିବ। ସେହିପରି 22 ତାରିଖରେ କଣାସ ଓ ପିପିଲିଠାରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ସ୍ଥାନୀୟ ଅଞ୍ଚଳରେ ଶିଶୁ ଅଧିକାର ହନନ ସମ୍ପର୍କିତ ସମସ୍ତ ଅଭିଯୋଗ ଏଠାରେ ଗ୍ରହଣ କରାଯିବ। ବ୍ୟାପକ ସଂଖ୍ୟାରେ ପିଲାମାନେ ଓ ସେମାନଙ୍କର ଅଭିଭାବକ ଏଥିରେ ଯୋଗ ଦେବାକୁ ପ୍ରଚାର କରାଯିବାକୁ ନିବେଦନ କରାଯାଇଛି। ସମସ୍ତଙ୍କୁ କୋଭିଡ୍ ନିୟମର ଅନୁପାଳନ କରିବାକୁ ମଧ୍ୟ ଆୟୁକ୍ତ ପକ୍ଷରୁ ଅନୁରୋଧ କରାଯାଇଛି। ଶିଶୁ ସମ୍ପର୍କ ଯାତ୍ରା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜ୍ୟୋତିର୍ମୟୀ ଦଳାଇ, ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ଉପଦେଷ୍ଟା ଶ୍ରୀମତୀ ସୁଲତା ଦେଓ, ରାଜ୍ୟ ମାନବାଧିକାର କମିଶନ ସଦସ୍ୟ ଶ୍ରୀ ଅଶ୍ୱିନୀ ଅମିତାଭ ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ ସୁଶ୍ରୀ ଦିବ୍ୟା ଶାଶ୍ୱତୀ, ଚାଇଲ୍ଡ ଫଣ୍ଡ ଇଣ୍ଡିଆର ଶ୍ରୀ ହିମାଂଶୁ ସିଂ, ବିଭିନ୍ନ ସଂସ୍ଥାର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଅଛନ୍ତି। ପୁରୀରୁ ଜି ପାପିଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ। ଆଜି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରାଜ୍ୟସ୍ତରୀୟ ଶିଶୁ ସମ୍ପର୍କ ଯାତ୍ରା ଆଜି ପୁରୀ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି। ଆମର ଉଦ୍ଦେଶ୍ୟ ହେଉଛି ଯେଉଁ କୋଭିଡ୍ ମହାମାରୀ ସମୟରେ ପିଲାମାନେ ତାଙ୍କ ଘର ଭିତରେ ରହିଯାଇଥିଲେ, ସ୍କୁଲ ବନ୍ଦ ଥିଲା ଏବଂ ତାଙ୍କର ବୁଲିବା ଖେଳିବା ସବୁ ବନ୍ଦ ଥିଲା। ସେହି ସମୟରେ ମଧ୍ୟ ଅନେକ ସମସ୍ୟା ତାଙ୍କର ମାନସିକ ସ୍ତରରେ ହେଇଛି। ଯେଉଁ କ୍ଷତିଗ୍ରସ୍ତ ପରିବାରମାନେ ଅଛନ୍ତି ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭୁଶୁଡ଼ି ଯାଇଛି। ସେହି ସମୟରେ ବିଶେଷ କରି ପିଲାମାନେ କ୍ଷତିଗ୍ରସ୍ତ ହୋଇଥିଲେ। ତାଙ୍କର ପୋଷଣ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଅନେକ ସମସ୍ୟା ମଧ୍ୟ ଆସିଛି, କିଛି ନଜରକୁ ମଧ୍ୟ ଆସିଛି ଲକଡାଉନ ସମୟରେ। ତେଣୁ ଆମେ କେମିତି ପିଲାମାନଙ୍କୁ ପାଖରେ ହେଉଛି ପହଞ୍ଚିବା, ତାଙ୍କର ଅଭିଯୋଗକୁ ଶୁଣିବା ଏବଂ ତାଙ୍କର ସମସ୍ୟାର ସମାଧାନ କରିପାରିବା, ସେଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ପୁରୀ ଜିଲ୍ଲାରେ ଆଜି ଆମେ ଆରମ୍ଭ କରିଛୁ।